ହଁ ପାଖରେ ଦେଖିଛୁ। ଏବେ ମୋ ସ୍ୱାମୀ ହେରିକା ଭୋଜି କରିଥିଲେ, ଅଛି ଏଥିରେ ଏଠି ଖଣ୍ଡଗିରିରେ ବସୁଥିଲୁ। ସେତେବେଳକୁ ଆମକୁ 12-13 ବର୍ଷ 14 ବର୍ଷ ଭିତରେ ହେଇଥିଲା। ସେତେବେଳେ ଆମେ ତାଙ୍କର ସଣ୍ଡେ 4ଟା ବାଜିଯିବ ମାନେ ତ ମାନ୍ତିଙ୍କର ଫିଲ୍ମ ଆସିଯିବ। ଆଉ ଦୁଃଖର ବିଷୟ ଚାଲିଗଲେ ଆଉ କ'ଣ। ଆମର ଚନ୍ଦକା ଆମ ନିଜ ଘର। ଆମେ ଏଇଠି ଭଡ଼ା ରହୁଛୁ ହାଉସିଂ ବୋର୍ଡ଼ରେ। ହଁ ପାଖରେ ଦେଖିଛୁ। ଏବେ ମୋ ସ୍ୱାମୀ ହେରିକା ଭୋଜି କରିଥିଲେ, ଅଛି ଏଥିରେ ଏଠି ଖଣ୍ଡଗିରିରେ ହଁ ଭୋଜି ଥିଲା। ମୋ ସ୍ୱାମୀ ହେରିକା ସବୁ ସାଙ୍ଗ ହେଇକି ଯାଇଥିଲେ, ସବୁ ଭୋଜି ଭାତ କରିଥିଲେ, ଖାଇଥିଲେ ଯାଇଥିଲେ। ଦୁଃଖର ବିଷୟ କ'ଣ କରିବା। ସିନେମା ଦେଖିଛନ୍ତି ତାଙ୍କର? ବହୁତ ସିନେମା ଝିଅ ବେଳେ ତାଙ୍କର ଆମେ ଦେଖୁ। କୋଉ ସିନେମା ସବୁ ଦେଖିଛନ୍ତି? ଆମର ଚଳଚ୍ଚିତ୍ର ବହୁତ ଦେଖିଛୁ। ତାଙ୍କ ଦୁଃଖରେ ଆଉ କିଛି କହି ହେଉନି। ବେଶୀ ମନେ ପଡୁଛି ଆପଣ? କ'ଣ କରିବା, ତାଙ୍କର ବହୁତ ଫିଲ୍ମ ଦେଖିଛୁ। ଅପରାଜିତା ମ୍ୟାଡ଼ାମଙ୍କର ତାଙ୍କର ଦୁଃଖ ସେ କହିବା କିଛି ବିତେଇଥିବା ସ୍ମୃତି ମନେ ପଡୁଛି ଏବେ? ସବୁ ତ ଖ୍ୟାଲ ପଡ଼ୁଛି, କିନ୍ତୁ ଦେଖିଲା ବେଳକୁ ଠିକ୍ ବେଳକୁ କିଛି ଆମର ମୁଣ୍ଡରେ କାମ। ସକାଳୁ ଭାରି ଆମେ ଦୁଃଖିତ ଆସି ଠିଆ ହେଇଛୁ ଦେଖିବୁ ବୋଲି। ଏଇଠି ପାଖରେ ବି ରହୁଛୁ, ନିଜ ଘର ଚନ୍ଦକା ବସୁଥିଲୁ। ସେତେବେଳକୁ ଆମକୁ 12-13 ବର୍ଷ 14 ବର୍ଷ ଭିତରେ ହେଇଥିଲା। ସେତେବେଳେ ଆମେ ତାଙ୍କର ସଣ୍ଡେ 4ଟା ବାଜିଯିବ ମାନେ ତ ମାନ୍ତିଙ୍କର ଫିଲ୍ମ ଆସିଯିବ। ଆଉ ଦୁଃଖର ବିଷୟ ଚାଲିଗଲେ ଆଉ କ'ଣ। ଆମର ଚନ୍ଦକା ଆମ ନିଜ ଘର। ଆମେ ଏଇଠି ଭଡ଼ା ରହୁଛୁ ହାଉସିଂ ବୋର୍ଡ଼ରେ। ହଁ ପାଖରେ ଦେଖିଛୁ। ଏବେ ମୋ ସ୍ୱାମୀ ହେରିକା ଭୋଜି କରିଥିଲେ, ଅଛି ଏଥିରେ ଏଠି ଖଣ୍ଡଗିରିରେ ହଁ ଭୋଜି ଥିଲା। ମୋ ସ୍ୱାମୀ ହେରିକା ସବୁ ସାଙ୍ଗ ହେଇକି ଯାଇଥିଲେ, ସବୁ ଭୋଜି ଭାତ କରିଥିଲେ, ଖାଇଥିଲେ ଯାଇଥିଲେ। ଦୁଃଖର ବିଷୟ କ'ଣ କରିବା। ସିନେମା ଦେଖିଛନ୍ତି ତାଙ୍କର? ବହୁତ ସିନେମା ଝିଅ ବେଳେ ତାଙ୍କର ଆମେ ଦେଖୁ। କୋଉ ସିନେମା ସବୁ ଦେଖିଛନ୍ତି? ଆମର ଚଳଚ୍ଚିତ୍ର ବହୁତ ଦେଖିଛୁ। ତାଙ୍କ ଦୁଃଖରେ ଆଉ କିଛି କହି ହେଉନି। ବେଶୀ ମନେ ପଡୁଛି ଆପଣ? କ'ଣ କରିବା, ତାଙ୍କର ବହୁତ ଫିଲ୍ମ ଦେଖିଛୁ। ଅପରାଜିତା ମ୍ୟାଡ଼ାମଙ୍କର ତାଙ୍କର ଦୁଃଖ ସେ କହିବା କିଛି ବିତେଇଥିବା ସ୍ମୃତି ମନେ ପଡୁଛି ଏବେ? ସବୁ ତ ଖ୍ୟାଲ ପଡ଼ୁଛି, କିନ୍ତୁ ଦେଖିଲା ବେଳକୁ ଠିକ୍ ବେଳକୁ କିଛି ଆମର ମୁଣ୍ଡରେ କାମ। ସକାଳୁ ଭାରି ଆମେ ଦୁଃଖିତ ଆସି ଠିଆ ହେଇଛୁ ଦେଖିବୁ ବୋଲି। ଏଇଠି ପାଖରେ ବି ରହୁଛୁ, ନିଜ ଘର ଚନ୍ଦକା। ଆଉ କ'ଣ କରିବୁ ଦେଖିବୁ।